ନମସ୍କାର ସାଙ୍ଗମାନେ, ଯଦି ଆଜି କଥାବାର୍ତ୍ତା କରିବା ଏମିତି ଗୋଟେ ଦେଶର ଯାହାକୁ ଟେକ୍ନୋଲୋଜିର ରାଜା କୁହାଯାଏ, ତାହେଲେ ଜାପାନର ନାଁ ସବୁଠୁ ଉପରେ ଆସିବ। ଟେକ୍ନୋଲୋଜି ମାମଲାରେ ଜାପାନୀମାନେ ନିଜକୁ ଏତେ ସକ୍ଷମ ବନେଇ ଦେଇଛନ୍ତି ଯେ ଆଜି ପୁରା ଦୁନିଆ ଟେକ୍ନୋଲୋଜି ମାମଲାରେ ଜାପାନ ଆଗରେ ନଇଁ ଯାଆନ୍ତି। ଦି ଦୁଇଟା ପରମାଣୁ ଆକ୍ରମଣ ହେବା ପରେ ବି ନିଜକୁ ଏତେ ସକ୍ଷମ ବନେଇବା ହେଉଛି ଏକ ପ୍ରଶଂସା ଯୋଗ୍ୟ। କିନ୍ତୁ ଯେତେ ଜାପାନ ଟେକ୍ନୋଲୋଜିରେ ଆଗୁଆ, ସେତେ ଅଦ୍ଭୁତ ଜିନିଷ ହୁଏ ଏଇ ଦେଶରେ। ଆଜି ଏଇ ଭିଡ଼ିଓରେ ଜାପାନ ସହିତ ଯୋଡ଼ି ହୋଇଥିବା କିଛି ଅଦ୍ଭୁତ କଥା ଆପଣମାନଙ୍କୁ କହିବି, ଯାହାକୁ ଶୁଣିବା ପରେ ଆପଣମାନେ କହିବେ, "ଓ ମାଇ ଗଡ଼୍!" ନମ୍ବର 1, ଇଣ୍ଡିଆରେ ଯେମିତି ଆମେ ସକାଳେ ଗାଧାଉ, ଯେମିତି ଅଫିସ୍ ଯିବାକୁ ଅଛି କି ଛୁଆମାନଙ୍କୁ ସ୍କୁଲକୁ ଯିବାକୁ ଅଛି, ତ ସକାଳୁ ଉଠିକି ଫ୍ରେଶ୍ ହେଇକି ଯିଏ ଯାହାର କାମରେ ଚାଲିଯାଆନ୍ତି। କିନ୍ତୁ ଜାପାନରେ ସକାଳେ ଉଠିକି ଗାଧାନ୍ତିନି, ରାତିରେ ଘରକୁ ଫେରିଲା ପରେ ଗାଧାନ୍ତି। ଜାପାନୀ ଲୋକ ରାତିରେ ଗାଧାନ୍ତି, ସକାଳେ ନାହିଁ। ସେମାନେ ମାନନ୍ତି କି ସକାଳେ ସମସ୍ତଙ୍କୁ କାମରେ ଯିବାକୁ ଥାଏ, ସବୁ ଜଲ୍ଦିରେ ଥାଆନ୍ତି, ତ ରିଲାକ୍ସ କରିକି ଗାଧେଇ ପାରିବେନି। ସେଇଥିପାଇଁ ସେମାନେ ରାତିରେ ଆସିକି ବାଥଟବ୍ରେ ରିଲାକ୍ସ କରିକି ଗାଧାନ୍ତି, ବହୁତ ଟାଇମ୍ ନିଅନ୍ତି ଗାଧେଇବାରେ। ଆମେ ଏଇଠି କ'ଣ ସକାଳେ ନ ଗାଧେଇକି ପଳେଇଲେ ଲୋକ କହିବେ କି, "ଆରେ, ନ ଗାଧେଇକି ଆସିଯାଇଛୁ କି?" ଆମର କ'ଣ ନା ବାହାରକୁ ଯିବାକୁ ଅଛି ଯଦି ସଫାସୁତୁରା ହେଇକି ବାହାରକୁ ଯାଅ। କିନ୍ତୁ ଜାପାନୀମାନେ ମାନନ୍ତି କି ଯେବେ ବାହାରୁ ଆସୁ, ସେବେ ସବୁ ଅସନା ଲାଗିଥିବ, ତେବେ ଘରକୁ ଆସିକି ଆଗ ସଫା ସୁତୁରା ହେଇକି ଭିତରକୁ ପଶ ଆଉ ଆରାମସେ ଶୁଅ। ଏମିତି କରିଲେ ଭଲ ନିଦ ବି ଆସେ। ସମସ୍ତଙ୍କର ଅଲଗା ଅଲଗା ମାନିବା ଆଉ କ'ଣ। ନମ୍ବର 2, ଆମେମାନେ କ'ଣ କରନ୍ତି ନା ସକାଳୁ ଉଠି ଜଳଖିଆ ଖାଇବା ପୂର୍ବରୁ ବ୍ରଶ୍ କରୁ, କିନ୍ତୁ ଜାପାନୀମାନେ ପୁରା ଓଲଟା। ସେମାନେ ଖାଇବା ପରେ ବ୍ରଶ୍ କରନ୍ତି। ଦିନରେ ହଉ, ରାତିରେ ହଉ, ଯେବେ ଖାଦ୍ୟ ଖାଇବେ ତାପରେ ହିଁ ବ୍ରଶ୍ କରିବେ। ସକାଳୁ ଉଠିଲା ବେଳକୁ କ'ଣ ହୁଏ ନା ମୁହଁରେ ଗୋଟେ ଅଜୀବ ଗନ୍ଧ ଆସେ। ଆମେ କ'ଣ କରୁ ନା ବ୍ରଶ୍ କରୁ, ଫ୍ରେଶ୍ ହଉ ଆଉ ତାପରେ ଜଳଖିଆ ଖାଉ। କିନ୍ତୁ ଜାପାନୀମାନେ ପୁରା ଅଲଗା, ଆଗ ଖାଇବେ, ତାପରେ ବ୍ରଶ୍ କରନ୍ତି। ସେମାନେ କୁହନ୍ତି କି ଯେବେ ଖାଉ, ସେବେ ଖାଦ୍ୟ କିଛି ମୁହଁରେ ଲାଗିଯାଇଥାଏ, ଯାହା ଯୋଗୁଁ ଗନ୍ଧ ଆସେ, ତ ତାକୁ ବ୍ରଶ୍ କରିକି ସଫା କରିବା କଥା। ଆଗୁଆ ବ୍ରଶ୍ କରିକି କିଛି ଫାଇଦା ନାହିଁ। ଜାପାନୀ ସଭ୍ୟତାରେ ବହୁତ ଗୁରୁତ୍ୱ ଦିଆଯାଇଛି ସ୍ୱାଧୀନତା ଆଉ ଆତ୍ମନିର୍ଭରତା ଉପରେ। ସେଇଥିପାଇଁ ଜାପାନରେ 4-5 ବର୍ଷ ଛୁଆଙ୍କ ଠାରୁ ବି ଆଶା କରାଯାଏ କି ସେମାନେ ନିଜେ ନିଜେ ସ୍କୁଲ ଯିବା ଆସିବା କରିବେ ବିନା କାହା ସାହାରାରେ। ଏଇଥିପାଇଁ ଜାପାନୀ ବାପା ମା ତାଙ୍କ ଛୁଆମାନଙ୍କୁ ବହୁତ ଉତ୍ସାହ କରନ୍ତି। ପ୍ରତିଦିନ ଜାପାନରେ ଛୋଟ ଛୁଆଙ୍କୁ ଦେଖିବାକୁ ମିଳେ ନିଜେ ନିଜେ ଟ୍ରେନ୍ ବଦଳେଇକି ସ୍କୁଲ ଯିବା ଆସିବା କରୁଥିବାର। ଛୁଆମାନଙ୍କୁ ସାନବେଳୁ ଶିଖିବାକୁ ପଡ଼େ କି ଯେମିତି କିଛି ଅସୁବିଧା ହେଲେ କେମିତି ନିଜେ ତାକୁ ହ୍ୟାଣ୍ଡେଲ୍ କରିବେ। ଯେମିତିକି ଯଦି ଭୁଲ ଟ୍ରେନରେ ଚଢ଼ିଯିବେ କି ରାସ୍ତା ଭୁଲିଯିବେ, ତ ସେମାନଙ୍କୁ ନିଜ ନିଜକୁ ଫିଗର ଆଉଟ୍ କରିବାକୁ ପଡ଼େ କି କେମିତି ହ୍ୟାଣ୍ଡେଲ୍ କରିବାକୁ ଅଛି। ନମ୍ବର 4, ଦୁନିଆରେ ତ ସବୁ ଝିଅ ମେକଅପ୍ କରନ୍ତି, ଜାପାନୀ ଝିଅମାନେ ବି ମାନି ନିଅନ୍ତୁ କି 20 ବର୍ଷର ତ ବହୁତ ମେକଅପ୍ କରନ୍ତି, ସିଏ 30 ବର୍ଷର ହେଲେ ବି ବହୁତ ମେକଅପ୍ କରନ୍ତି, 40 ବର୍ଷର ହେଲେ ବି ବହୁତ ମେକଅପ୍ କରନ୍ତି, 50, 60, 70, 80 ବର୍ଷର ମାଉସୀ ବି ବହୁତ ମେକଅପ୍ କରନ୍ତି। ଯେବେ ବି ବାହାରକୁ ବାହାରନ୍ତି ସେବେ ପୁରା ଫୁଲ୍ ମେକଅପ୍ରେ ବାହାରନ୍ତି। ବିନା ମେକଅପ୍ରେ ଜାପାନରେ ଗୋଟେ ଟର୍ମ ଅଛି, ସେଇଟାକୁ ସୁପିନ୍ କୁହନ୍ତି। ବିନା ମେକଅପ୍ରେ 95% ଜାପାନୀ ଝିଅ ଘରୁ ବାହାରନ୍ତିନି। ଝିଅମାନେ ବହୁତ ହେଭି ମେକଅପ୍ କରନ୍ତି। ଆଉ ଯେଉଁଦିନ ଝିଅମାନେ ମେକଅପ୍ କରିନଥିବେ ଆଉ ତାଙ୍କୁ ବାହାରକୁ ଯିବାକୁ ପଡ଼ିଯାଏ, ସେବେ ସେମାନେ ଫେସ୍ ମାସ୍କ ଲଗେଇ ଦିଅନ୍ତି। ଜାପାନରେ ତ ପୁଅମାନେ ବି ମେକଅପ୍ କରନ୍ତି, ଯେମିତିକି ଲାଇଟ୍ ଲିପଷ୍ଟିକ୍ ଲଗାନ୍ତି, ଆଇବ୍ରୋ ସେପ୍ ମଧ୍ୟ କରନ୍ତି। ନମ୍ବର 5, ଯେମିତି ଆମର ଏଇଠି ଗଣିବାକୁ ଥିଲେ ଆମେ କ'ଣ କରୁନା, 1 2 3 4 5 କିମ୍ବା 1 2 3 4 5। ଜାପାନରେ କ'ଣ ହୁଏ ନା, 1 2 3 4 5। ଏହାକୁ କାଞ୍ଜିରେ କୁହନ୍ତି ତଦାଶି। ତଦାଶି ମାନେ ଠିକ୍ କିମ୍ବା ରାଇଟ୍। ହୁଏତ ଏଇଟା ଜାପାନୀମାନଙ୍କ ପାଇଁ ସହଜ ଗଣିବା ପାଇଁ, ଖାସ୍ କରିକି ବୟସ୍କ ଲୋକଙ୍କ ପାଇଁ, ସେଇଥିପାଇଁ ଜାପାନୀ ଏମିତି କାଉଣ୍ଟ କରନ୍ତି। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିକି ଜଣେଇବେ। ଧନ୍ୟବାଦ।